125 ଆଠୁ 125 କେତେରେ କେତେ ମାନେ ସୁଶାନ୍ତ ଗୋଟାକରେ ତ ତମ ଢାଳ ବୋହିଗଲା, ଅଚେତା ହେଇଗଲେ ନବୀନ ବାବୁ ସମସ୍ତେ ଏକ ବିଧାନସଭାରେ ଫାଇନାନ୍ସ ମିନିଷ୍ଟର ବି ଆସିପାରିଲେନି, ଭୋଟ ପ୍ରଚାର ରହିଲେ, MLA ମାନେ ରହିଲେ, ମନ୍ତ୍ରୀମାନେ ରହିଲେ, ତେଣୁ ଆଉ ସିଆଡ଼େ ଯିବାକୁ ମୁଁ ଚାହୁଁନି। ଜଣା ପଡ଼ିଯାଇଛି ଓଡ଼ିଶାବାସୀ ଜାଣିଛନ୍ତି ପଦ୍ମପୁରରେ କେମି କେମି ଜିତିଛ, ୟାର ରେଜଲ୍ଟ 2024 ଦେଖେଇବେ ଲୋକେ। 40 କୋଟି ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ ବିଜେଡ଼ି, ତା ମନ୍ତ୍ରୀମାନେ MLA ମାନେ ମାସେ କାଳ ପଡ଼ି ରହିକି ଟଙ୍କା ବାଟିଛନ୍ତି ଏ ଶୀତ କାକରରେ। ବିଜେଡ଼ି ବି 5000 ଲେଖା ଦେଇଛନ୍ତି ଭୋଟ ଗୋଟାକୁ। ତେଣୁ କଂଗ୍ରେସ ପ୍ରସ୍ତୁତ, ଏବଂ ତାରା ଆମର ଯେଉଁ ଭାଇମାନେ କହୁଛନ୍ତି କିଛି କାହାକୁ ନ କହି ତୁମର ସଂଗଠନ କାପାସିଟି ଅଛି, ପଇସା ଅଛି, ମୁଙ୍କିମ ତାର ବି ଅଛି, ଆସ ଘରେ ବସିକିରି କ'ଣ କଲେ ବିଜେଡ଼ି କି BJP କି ମୁକାବିଲା କରିବା, ଆପ୍କୁ ମୁକାବିଲା କରିବା। ଏ ଆପ୍ ପଇସା ନେଲା, ଗୁଜୁରାଟରେ କ୍ୟାଣ୍ଡିଡେଟ୍ ଦେଇଦେଲା କଂଗ୍ରେସ ଏଗ୍ନେଷ୍ଟରେ 125 ଆଠୁ 125 କେତେରେ କେତେ ମାନେ ସୁଶାନ୍ତ ଗୋଟାକରେ ତ ତମ ଢାଳ ବୋହିଗଲା, ଅଚେତା ହେଇଗଲେ ନବୀନ ବାବୁ ସମସ୍ତେ ଏକ ବିଧାନସଭାରେ ଫାଇନାନ୍ସ ମିନିଷ୍ଟର ବି ଆସିପାରିଲେନି, ଭୋଟ ପ୍ରଚାର ରହିଲେ, MLA ମାନେ ରହିଲେ, ମନ୍ତ୍ରୀମାନେ ରହିଲେ, ତେଣୁ ଆଉ ସିଆଡ଼େ ଯିବାକୁ ମୁଁ ଚାହୁଁନି। ଜଣା ପଡ଼ିଯାଇଛି ଓଡ଼ିଶାବାସୀ ଜାଣିଛନ୍ତି ପଦ୍ମପୁରରେ କେମି କେମି ଜିତିଛ, ୟାର ରେଜଲ୍ଟ 2024 ଦେଖେଇବେ ଲୋକେ। 40 କୋଟି ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ ବିଜେଡ଼ି, ତା ମନ୍ତ୍ରୀମାନେ MLA ମାନେ ମାସେ କାଳ ପଡ଼ି ରହିକି ଟଙ୍କା ବାଟିଛନ୍ତି ଏ ଶୀତ କାକରରେ। ବିଜେଡ଼ି ବି 5000 ଲେଖା ଦେଇଛନ୍ତି ଭୋଟ ଗୋଟାକୁ। ତେଣୁ କଂଗ୍ରେସ ପ୍ରସ୍ତୁତ, ଏବଂ ତାରା ଆମର ଯେଉଁ ଭାଇମାନେ କହୁଛନ୍ତି କିଛି କାହାକୁ ନ କହି ତୁମର ସଂଗଠନ କାପାସିଟି ଅଛି, ପଇସା ଅଛି, ମୁଙ୍କିମ ତାର ବି ଅଛି, ଆସ ଘରେ ବସିକିରି କ'ଣ କଲେ ବିଜେଡ଼ି କି BJP କି ମୁକାବିଲା କରିବା, ଆପ୍କୁ ମୁକାବିଲା କରିବା। ଏ ଆପ୍ ପଇସା ନେଲା, ଗୁଜୁରାଟରେ କ୍ୟାଣ୍ଡିଡେଟ୍ ଦେଇଦେଲା କଂଗ୍ରେସ ଏଗ୍ନେଷ୍ଟରେ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।